ଫାଷ୍ଟଫୁଡ଼ ବିଷୟରେ କହିଲେ ପ୍ରାୟ ସମସ୍ତେ ଏହି ଫୁଡ଼ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଏଥିରେ ସବୁଠାରୁ ଅଧିକ ନାମ ସାଧାରଣତଃ ପ୍ଲିଜାର ଆସିଥାଏ। ଏହା ସବୁଠାରୁ ପ୍ରିୟ ଫାଷ୍ଟଫୁଡ଼ ମଧ୍ୟରୁ ଗୋଟିଏ, ଯାହା ପିଲାମାନଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ଆଜିର ସମୟରେ ପିଜା ପ୍ରତ୍ୟେକ ମଣିଷର ଏକ ମନପସନ୍ଦ ଖାଦ୍ୟ ହୋଇଯାଇପାରିଛି। ଏହା ଏକ ବିଦେଶୀ ଖାଦ୍ୟ ହୋଇଥିଲେ ସୁଦ୍ଧା ଆମ ଦେଶରେ ଏହାର ଚାହିଦା ଖୁବ୍ ବଢ଼ିବାରେ ଲାଗିଛି। ଅଷ୍ଟାଦଶ ଶତାବ୍ଦୀରେ ଇଟାଲୀ ସହରରେ ପିଜାର ଉଦ୍ଭାବନ କରାଯାଇଥିଲା। ଇଟାଲୀର ରାଜା ଉମ୍ବ୍ରଟୋ ଫାଷ୍ଟ ଏବଂ ରାଣୀ ମାର୍ଗେରିଟା ନେପଲସ୍ ସହରକୁ ବୁଲିବାକୁ ଆସିଥିବା ବେଳେ କିଛି ନୂଆ ଖାଦ୍ୟ ଖାଇବାକୁ କହିଥିଲେ। ପିଜା ତିଆରି ପାଇଁ ପ୍ରସିଦ୍ଧ ସେଫ୍ ରାଫେଲ୍ ଏସ୍ ପୋଜିଟୋ ରାଣୀଙ୍କ ପାଇଁ ତିନୋଟି ପିଜା ତିଆରି କରିଥିଲେ। ସେଥିରୁ ପନିର ଓ ଟମାଟୋରେ ତିଆରି ପିଜାଟି ରାଣୀଙ୍କୁ ବେଶ୍ ପସନ୍ଦ ଆସିଥିଲା, ଯାହାକୁ ମାର୍ଗେରିଟା ନାମରେ ନାମିତ କରାଗଲା। ପରେ ଇଂଲଣ୍ଡ ଓ ଆମେରିକାରେ ଏହି ପିଜାର ଖୁବ୍ ଚାହିଦା ପଡ଼ିଥିଲା। ଏହାର ଲୋକପ୍ରିୟତା ବଢ଼ିବାରୁ ଟମ୍ ଏବଂ ଜିମ୍ସ ନାମକ ଦୁଇ ଭାଇ 1960 ମସିହାରେ ପ୍ରଥମେ ଡୋମିନିକ୍ ନାମକ ଏକ ପିଜା ଫାଷ୍ଟ ଡେଲିଭରି ସେବା ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ଡୋମିନୋଜ୍ ନାମରେ ଖୁବ୍ ପରିଚିତ ହୋଇଛି। ଇଟାଲୀ ଆମେରିକା ପରେ 1996 ଭାରତରେ ପିଜା ଆରମ୍ଭ ହୋଇଥିଲା। ଦ୍ୱିତୀୟ ପ୍ରସିଦ୍ଧ କମ୍ପାନୀ ପିଜା ହଟ୍ ପ୍ରଥମେ ପିଜାର ସ୍ୱାଦକୁ ଭାରତୀୟ ଲୋକଙ୍କଠାରେ ପରିଚିତ କରିଥିଲା। ପରେ ଡୋମିନୋଜ୍ ଦିଲ୍ଲୀରେ ତାର ପ୍ରଥମ ପିଜା ଆଉଟଲେଟ୍ ଖୋଲିଥିଲା, ଯାହା ଏବେ ପୁରା ଭାରତ ବର୍ଷରେ ଲୋକପ୍ରିୟତା ସାଉଁଟିଛି। ବଡ଼ ପାର୍ଟିଠୁ ଆରମ୍ଭ କରି ଛୋଟ ସେଲିବ୍ରେସନ୍ ହେଲେ ଖାଇବା ପ୍ଲେଟ୍ରେ ନଜର ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି ଏହି ସ୍ୱାଦିଷ୍ଟ ପିଜା। ଏହା ଲୋକଙ୍କ ପକେଟକୁ ମହଙ୍ଗା ହେଲେ ମଧ୍ୟ ସବୁ ବର୍ଗର ଲୋକଙ୍କ ମନପସନ୍ଦର ରୁଚି ପାଲଟିଛି ପିଜା। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, NTV ଓଡ଼ିଆ।